ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଏବେ ଚାଲିଲି ସାଙ୍ଗମାନେ ଜଳଖିଆ ବନେଇବା ପାଇଁ। ତ ସାଙ୍ଗମାନେ, ମୁଁ ଆଜି ଜଳଖିଆରେ କ'ଣ ବନଉଛି, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଜଳଖିଆ ବନେଇବା ପୂର୍ବରୁ ଚାହା ଟିକେ ଆଗ ବନେଇ ଦେଇଥିଲି, ବସେଇ ଦେଇଥିଲି। ଚାହାଟା ବି ହେଇଗଲାଣି, ମୁଁ ଚାହାଟାକୁ ଓହ୍ଲେଇ ଦେଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଯାଉଛି କରେଇଟିକୁ ଆଣିବି, ଆଣିଲେ ଯାଇକି ଜଳଖିଆ ବନେଇବି। ତ ଆମ କରେଇଟି ମୁଁ ଦେଖନ୍ତୁ ସାଙ୍ଗମାନେ ଆଣିଲି। ଆମର ଯେଉଁ କରେଇଟି ଦେଖୁଛନ୍ତି କଳା, ସେ ସବୁ ଚୁଲିରେ ହେଇକି ସବୁ ପଛପଟ ପୁରା କଳା ହେଇଯାଇଛି। ତ ତଥାପି ତାକୁ ମଜା ହେଲେ ବି ସେ କଳା ଅଂଶଟା, ମାନେ ସେ ଅଂଶଟା ଆଉ ଛାଡ଼ୁନି ଆଉ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଇକି କରେଇ ବସେଇଦେଲି। ତ ଦେଖନ୍ତୁ, ମୁଁ ଆଜି ଜଳଖିଆ ଯେଉଁ ବନେଇବି, ସେ ଜଳଖିଆ ବନେଇବା ପାଇଁକା ମୁଁ ପିଆଜ, ଟମାଟୋ ଆଉ ଝୁଡ଼ୁଙ୍ଗ, ଆଳୁ, ଗାଜର, ବିନ୍ସ ସବୁ କାଟି ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକୁ ନେଇକି ମୁଁ ଜଳଖିଆ ବନେଇବି, ସେ ମୁଖ୍ୟ ଜିନିଷଟା ମୁଁ ଆଣିନି। ତ ମୁଁ ଗଲି ଏବେ ଆଣିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ତ ଏବେ ଜାଣିପାରୁଥିବେ ମୁଁ କ'ଣ ଆଜି ଜଳଖିଆ ବନେଇବି। ସାଙ୍ଗମାନେ, ମୁଁ ଆଜି ବନେଇବି ହେଉଛି ଚୁଡ଼ା ଉପମା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କରେଇଟି ବସେଇଲି, ତ ତେଲ ବି ପକେଇ ସାରିଲିଣି ଅଲରେଡ଼ି। ତ ତେଲଟା ଟିକେ ଭଲସେ ତାତିଗଲା ପରେ ତାପରେ ମୁଁ ଟିକେ ଜିରା ଫୁଟେଇବି। ତ ସାଙ୍ଗମାନେ, ମୁଁ ଟିକେ ଯାହା ଚୁଡ଼ା ଉପମା ଯେତେବେଳେ କରେ, ମୁଁ ଟିକେ ଜିରା ଫୁଟାଏ, ମୋତେ ଭଲ ଲାଗେ। ତ ଜିରା ଦେଖନ୍ତୁ ସାଙ୍ଗମାନେ, ଟିକେ ଫୁଟେଇବି। ତ ଜିରା ଟିକେ ଫୁଟିଗଲା ପରେ ତାପରେ ମୁଁ ପିଆଜ, ଟମାଟୋ ଏକା ସାଙ୍ଗେ ପକେଇବି। ମୁଁ ଜମା ଖାଲି ଆଗ ପିଆଜ ପକେଇ ସାରିଲା ପରେ କିଛି ସମୟ ପରେ ଟମାଟୋ ସେମିତି ପକାଏନି। ମୁଁ ପିଆଜ, ଟମାଟୋ ଏକା ସାଙ୍ଗେ ପକେଇ ଦିଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜ, ଟମାଟୋ ଏକା ସାଙ୍ଗେ ପକେଇଦେଲି। ତ ପିଆଜ, ଟମାଟୋଟା ଟିକେ ପାଚିଗଲା ପରେ ତାପରେ ମୁଁ ପକେଇବି ଆଳୁ, ଝୁଡ଼ୁଙ୍ଗ, ଗାଜର, ବିନ୍ସ। ତାକୁ ସବୁ ପକେଇଲି ନା ସାଙ୍ଗମାନେ, ପକେଇବି। ଦେଖନ୍ତୁ, ପକେଇନି, ତାକୁ ଭଲସେ ଆଗ ଧୋଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେକୁ ସବୁ ପକେଇଲି। ତ ସେକୁ ଟିକେ ଭଲସେ ଆଗ ହେବା ଭିତରେ ମୁଁ ଏପଟେ ଚୁଡ଼ାଟା ଟିକେ ଭଲସେ ଧୋଇଦିଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଡ଼ା ହେଉଛି ଏଇଟା ପୁରା ପତଲା ଚୁଡ଼ାଟା। ମୁଁ ଭାବିଲି କି ନାଇଁ ମୋଟା ଚୁଡ଼ା ବୋଲି, ମୋଟା ଚୁଡ଼ାରେ ଟିକେ ଚୁଡ଼ା ଉପମା କରିବା ପାଇଁ ଭଲ ହୁଏ। ତ ପତଲା ଚୁଡ଼ା ଯେହେତୁ, ସେ ପୁରା ମାନେ ଛେନା ଟାଇପ୍ର ପୁରା ହେଇଯାଉଛି ପକଉ ପକଉକା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଟିକେ ଭଲସେ ଧୋଇଦେଲି, ତାପରେ ହେଉଛି ପକେଇଲି ସାଙ୍ଗମାନେ। ତ ସେ ପୁରା ଯେହେତୁ ପୁରା ପତଲା, ସେ ଟିକେ ପୁରା ମାନେ ନରମକୁ ପୁରା ଛେନା ଭଳିଆ ହେଇଯାଉଛି। ସେଥିପାଇଁ ଭଲସେ ବି ହେଲାନି, ଆଜି ଭଲସେ ହେବନି ବୋଲି ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ମୁଁ ଏବେ ତାକୁ ଭଲସେ ଆଗ ଚୁଡ଼ାଟାକୁ ଧୋଇକି ଆଗ ପକଉଛି, ତାପରେ ଦେଖିବା, ହେଇସାରିଲେ ଜଣାପଡ଼ିବ। ତ ମୁଁ କେବେ ବି ପତଲା ଚୁଡ଼ାରେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି ପତଲା ଚୁଡ଼ାରେ। ମୁଁ ଟିକେ ମୋଟା ଚୁଡ଼ାରେ ଚୁଡ଼ା ଉପମା କରେ। ତ ଆଜି ମୋଟା ଚୁଡ଼ା ଯେହେତୁ ନଥିଲା, ପତଲା ଚୁଡ଼ା ଥିଲା, ତ ପତଲା ଚୁଡ଼ାରେ ସେଥିପାଇଁ ଚୁଡ଼ା ଉପମା କରୁଛି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏବେ ଚୁଡ଼ା ସବୁ ଧୋଇକି ସବୁ ପକଉଛି। ତ ଭାବିଲି ଏତେ ଚୁଡ଼ା ଆଣିଥିଲି କରିବା ପାଇଁ, କିନ୍ତୁ ମୁଁ ଭାବୁଛି ଯେ ନାଇଁ, ଏତେ ଚୁଡ଼ାରେ କରିବିନି, ଅଳ୍ପ ଚୁଡ଼ା ତାଠୁ ଆଉ ଟିକେ କମେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଚୁଡ଼ା ଉପମା ପୁରା ପ୍ରପର୍ ଭାବେ ରେଡ଼ି। ତ ଏବେ ସାଙ୍ଗମାନେ ଚାଲନ୍ତୁ ଯିବା। ଆଗ ମୁଁ କେହି ବି ଖାଇନାହାନ୍ତି, ତ ଆଗ ମୁଁ ଯାଉଛି ଶ୍ୱଶୁରଙ୍କୁ ଡାକିବି ଖାଇବା ପାଇଁ। ଶ୍ୱଶୁର ଆମର ସେପଟେ ଶୋଇଛନ୍ତି। ତ ସାଙ୍ଗମାନେ, ଏଠି ଆଗ ଆଣିକି ଥୋଇଦେଲି, ତାପରେ ମୋ ଭାଣେଜୀ ସେଠି ବସିଛନ୍ତି। ତ ସେପଟେ ଚାଲନ୍ତୁ ଦେଖିବା, ଆମ ଶ୍ୱଶୁର ଶୋଇକି ଉଠିଲେଣି ନା ଉଠିନାହାନ୍ତି। ସାଙ୍ଗମାନେ, ତ ଏବେ ମୁଁ ବାପାଙ୍କୁ ଡାକୁଛି। ତ ମୁଁ କହିଲି ନାଇଁ, ଡାକିବିନି, ମୋଡ଼ି ଦେଇକି ତାଙ୍କୁ ଉଠେଇବି। ତ ମୁଁ ବସିଲି ମୋଡ଼ିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଶ୍ୱଶୁର ଏବେ ଆସିଲେ, ଖାଉଛନ୍ତି। ତାଙ୍କୁ ଟିକେ ଟିଭିକି ଦେଖିବେ, ମାନେ ସେ ଟିଭି ସିଆଡ଼େ ଅନେଇଥିବେ, ଖାଇବା ସେମିତି ଥୁଆ ହେଇଥିବ। ଦେଖନ୍ତୁ ସାଙ୍ଗମାନେ, ଟିଭିକି ଦେଖୁଛନ୍ତି, ତ ଚାମଚ ଧରିକି ସେମିତି ରହିଛନ୍ତି, ଖାଇ ନାହାନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଖଜୁରୀ କୋଳି। ଖଜୁରୀ କୋଳି ମୋ ସ୍ୱାମୀ ଆଣିଥିଲେ କାଲି, ବହୁତ ସାରା ଖଜୁରୀ କୋଳି ଆଣିଥିଲେ, ଆଉ ଏତିକି ଅଛି, ଆମେ ସମସ୍ତେ ଖାଇଦେଲୁ। ଆଉ ତ ଦେଖ, ଖଜୁରୀ କୋଳିଟା ବି ବହୁତ ଟେଷ୍ଟ ଥିଲା। ତ ସାଙ୍ଗମାନେ, ତ ଏବେ ଆମେ ଯେ ମୁଁ ଶାଶୁରଙ୍କୁ ଖାଇବାକୁ ଦେଇଦେଇଛି। ଶ୍ୱଶୁର ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ ସାଙ୍ଗମାନେ। ତ ଦେଖନ୍ତୁ, ମୋ ଶ୍ୱଶୁରଙ୍କର ଖିଆ ଆରମ୍ଭ ହିଁ କରିନାହାନ୍ତି, ଟିଭିକି ପୁରା ଭରପୁର ଭାବେ ଦେଖୁଛନ୍ତି, ଟିକେ ଅଳ୍ପ ଟିକେ ଖାଇଛନ୍ତି। ତ ଦେଖନ୍ତୁ, ଏବେ ଶ୍ୱଶୁର ଶାଶୁ ଖାଇସାରିଲେ ଆମେ ସେଠୁ ତିନି ଜଣ ଖାଇବାକୁ ଚାଲିଲୁ। ଆମେ ଏବେ ଖାଉଛୁ। ସାଙ୍ଗମାନେ, ଆପଣମାନେ ଜଳଖିଆ ଖାଇସାରିଲେଣି ନା ଖାଇନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।